ଲୋକଙ୍କୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଭଳି କିଛି କଥା କହି ନିଜର କଷ୍ଟକୁ ବଖାଣିଛନ୍ତି ନବୀନ ବସ୍ତିର ଦିବ୍ୟାଙ୍ଗ ଅମର ପ୍ରଧାନ। 2017 ମସିହାରେ ରେ ଯୋଜନା ଅନ୍ତର୍ଗତ ତାଙ୍କ ଘର ଉଠିଥିଲା, କିନ୍ତୁ 2017ରୁ 2021 ମସିହା ସରିଗଲେ ମଧ୍ୟ ଏପର୍ଯ୍ୟନ୍ତ ମୁଣ୍ଡ ଉପରେ ପକ୍କା ଘର ଖଣ୍ଡିଏ ମିଳିପାରିଲା ନାହିଁ। ମାର୍କେଟରେ ଓଜନ ମେସିନ, ପ୍ଲାଷ୍ଟିକ ଜିନିଷ, ପିଲାଙ୍କ ଖେଳଣା ବିକ୍ରି କରି ଚାରି ପ୍ରାଣୀ କୁଟୁମ୍ବ ପେଟ ପୋଷନ୍ତି, କିନ୍ତୁ ଆଖିକୁ ଭଲ କରି ଦେଖାଯାଉନଥିବା ବ୍ୟକ୍ତିଙ୍କ ପତ୍ନୀ ବର୍ଷାରାଣୀ ବି ଶ୍ରବଣହୀନ। ଏଭଳି ସ୍ଥିତିରେ ନା ସରକାରଙ୍କ ତରଫରୁ ଘର ଖଣ୍ଡିଏ ମିଳୁଛି, ନା ସେମାନଙ୍କ ପାଇଁ କିଛି ସୁବିଧା। ବର୍ଷା କାକର ଖାଇ ସେମାନେ ଏହି ଅଧା ଭଙ୍ଗା ଘରେ ପଡ଼ି ରହିଛନ୍ତି। ପୂର୍ବରୁ ଅନେକ ଥର ନେତା, ମନ୍ତ୍ରୀ, ବିଧାୟକଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ କେହି ଏହାକୁ ଭୃକ୍ଷେପ କରୁନଥିବା ସେ ଅଭିଯୋଗ କରିଛନ୍ତି। 2017 ମସିହାରେ ରେ ଯୋଜନାରେ ଯଦିଓ ତାଙ୍କ ନାଁ ଉଠିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ନାଁକୁ ଆଉ ଲିଷ୍ଟରେ ଯୋଡ଼ା ଯାଇନଥିଲା, ଯାହାଫଳରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପରିବାର। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ସମୟ ଯାଉଛି, କିନ୍ତୁ ଫଳ ଶୂନ। 2017 ମସିହାର ହେଇଯାଇଛି ବୋଲି ଯେତେ ଦୌଡ଼ା ଦୌଡ଼ି କଲି ହେଇଯାଇଛି ବୋଲି କହିଲେ, ପୁଣି କ'ଣ ତାଙ୍କର କ'ଣ କେମିତି ହେଲା ମୁଁ ତ ଆଉ ଜାଣିପାରୁନି। ତାପରେ କହିଲେ କଟିଯାଇଛି କଟିଯାଇଛି କଟିଯାଇଛି। ତାପରେ ନିଉର ସମସ୍ତଙ୍କୁ ଦିଆଗଲା, କିନ୍ତୁ ମୋତେ ବି ଆଡ଼ କଲେନି କି ଦେଲେନି। ଯଦି ମୋର ମୂଳରୁ ନାହାନେ ତ ସର୍ଭେ ନଥିଲା, ସର୍ଭେ ଯଦି ମୁଁ ନଥିଲି, ଆଚ୍ଛା ମୋ ପଛରେ କେମିତି ନିଉର ଲୋକଙ୍କୁ ଦିଆଗଲା? ସେଇଟା ତ କହିଲେ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସରକୁ ସିଡ଼ି ନାହିଁ, ତେଣୁ ତାଙ୍କୁ କହିଲେ ତ ଏଇ ଅସୁବିଧା। ସେଇ ବସ୍ତିରେ ଘର ପାଇଥିବା ବ୍ୟକ୍ତି ଦିବ୍ୟାଙ୍ଗ ବଂଶୀଧର କହନ୍ତି ଯେ ଏଠାରେ ଥିବା ସବୁ ଲୋକଙ୍କୁ ଘର ଖଣ୍ଡେ ଖଣ୍ଡେ ମିଳିଲା, କିନ୍ତୁ ଏଇ ଗୋଟିଏ ଲୋକର ନାଁ ଯୋଜନା ନ ଉଠିବା ବଡ଼ ଆଶ୍ଚର୍ଯ୍ୟ କଥା। ଯୋଜନା ଲାଗୁ କଲାବେଳେ ଅମର ପ୍ରଧାନ ଗାଁକୁ ଯାଇଥିଲେ, କିନ୍ତୁ ପରେ ତାଙ୍କ ନାଁକୁ ରେଜିଷ୍ଟର କରାଗଲା ନାହିଁ, ଯାହାଫଳରେ ସେ ଅସୁବିଧା ଭୋଗୁଛନ୍ତି। ପୂର୍ବରୁ ବିଭାଗୀୟ ଅଧିକାରୀଙ୍କ ସହ ଟିକେ ପାଟିତୁଣ୍ଡ ହୋଇଥିଲା, ସେହି ଆକ୍ରୋଶକୁ ଆଧାର କରି ଏହି ଲୋକକୁ ଘର ଦେଉନଥିବା କଥା କହିଛନ୍ତି ବଂଶୀଧର। ସେ ଡେଭଲପମେଣ୍ଟ ଅଫିସରର ଗୋଟେ ଇଗୋ, ଆମର ଯେଉଁ ଋଷିକେଶ ତ୍ରିପାଠୀ ବୋଲି ଜଣେ ଲୋକ ଅଛନ୍ତି, ତାଙ୍କର ଗୋଟେ ଇଗୋ ହେତୁ ସେଟାକୁ କାଟିକି ତାଙ୍କ ଏହା ଫାଇଲ୍ଟିକି ଚିରିକି ଫୋପାଡ଼ି ଦେଲେ। କହିଲେ ବୋଲେ ତୋର ଫର୍ଜରୀ ହେଇଛି, ଅମକ ହେଇଛି, ବଗ ହେଇଛି। ମୁଁ କହିଲି ଆରେ ଫର୍ଜରୀ ହେଇଛି କ'ଣ, ତୁମେ ଦେଖୁନା ଉକା ଅଫିସରୁ ସ୍ୱତନ୍ତ୍ର ଆଧାର କାର୍ଡ଼ ଇସ୍ୟୁ ହେଇଛି, ଏଇଟା ପୋଷ୍ଟାଲରେ ଇସ୍ୟୁ ହେଇକି ଆସିଛି, ଆଉ ଯଦି ଫର୍ଜରୀ ହେଇଛି ତୁମେ ତଦନ୍ତ କରି ପରିସରକୁ ଆସ, ତଦନ୍ତ କରିକି ଦେଖ, କିନ୍ତୁ ତମେ ଚିରିକି ଫୋପାଡ଼ି ଦେଲା, ହବନି ହବନି ବୋଲି କହିକିରି ତାକୁ ସେଦିନଠୁ ଦୌଡ଼େଇ ଦୌଡ଼େଇ ଚାଲିଛନ୍ତି। ସେ 4.5 କୋଟି ଓଡ଼ିଆଙ୍କୁ ନିଜ ପରିବାର କହୁଥିବା ସରକାର ଏହି ପରିବାର ପ୍ରତି କେବେ ଦୃଷ୍ଟି ଦେବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅଗଷ୍ଟ ନ୍ୟୁଜ୍।